everyone, welcome to my YouTube channel. ଆଜି ପଢ଼ା 7 ମାସ ଶ୍ରେଣୀ ବିପ୍ଳବୀ ପ୍ରଥମ ଅଧ୍ୟାୟ। ଆମର ପ୍ରଥମ ଅଧ୍ୟାୟ ହେଇଛି ଆମ ପରିବେଶ। ଚାଲନ୍ତୁ ଆମେ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମେ ଆମ ପରିବେଶ ପଢ଼ିବା ପୂର୍ବରୁ ଆମେ ଜାଣିବା କି ଆମ ପରିବେଶ କ'ଣ, ତାକୁ ଆମେ ପରିବେଶ କହିବା। ଆମେ ଯେଉଁଠି ରହୁଛନ୍ତି ତା ପରିବେଶ କି ନୁହଁ, ତାହାକୁ ଆମେ ପରିବେଶର ଅଧ୍ୟୟନ କରିବା। ଏପରି ବିଭିନ୍ନ ପ୍ରଶ୍ନର ଉତ୍ତର ଆଜି ଆମେ ପଢ଼ିବା। ପ୍ରଥମେ ଆମ ପରିବେଶ। ପରିବେଶ କହିଲେ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁକୁ ଦେଖନ୍ତି, ଯେପରି ଘର ହଉ କିମ୍ବା ଗଛଲତା ହଉ କିମ୍ବା ପଶୁପକ୍ଷୀ ହଉ। ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖିଲେ, ଭୂମି ହଉ, ଜଳ ହଉ, ଗଛ ହଉ, ଏସବୁ ଆମର ପରିବେଶ ଅନ୍ତର୍ଗତ। ଉଦାହରଣରେ ଆମେ କହିପାରିବା ପାଣି, ପବନ, ଭୂମି ଇତ୍ୟାଦି ହେଉଛି ପରିବେଶ। ତାପରେ ପରିବେଶ ପୁଣି କ'ଣ, କେତେ ପ୍ରକାର, ଆମେ କହିବା ପ୍ରଥମେ ଆମର ହେଉଛି ଭୌତିକ ପରିବେଶ। ଭୌତିକ ପରିବେଶ ଆମେ କାହାକୁ କହିବା? ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ଜଳ, ସ୍ଥଳ, ବାୟୁ, ଏ ତିନୋଟି ଜିନିଷକୁ ନେଇ ଆମର ଭୌତିକ ପରିବେଶ ଗଠିତ। ଜଳ ସ୍ଥଳ ପରେ ପୁଣି ହେଲା ଜଳ ପୁଣି ରହିବ ହେଲା ମଣ୍ଡଳ ସବୁ। କାରଣ ଭୌତିକ ପରିବେଶର ଅନ୍ତର୍ଗତ ଥିବା ମଣ୍ଡଳ ଗୁଡ଼ିକ ହେଉଛି ଗୋଟେ ଅଶ୍ମମଣ୍ଡଳ, ଗୋଟେ ବାରିମଣ୍ଡଳ, ଗୋଟେ ବାୟୁମଣ୍ଡଳ, ଆଉ ଗୋଟେ ଜୈବ ମଣ୍ଡଳ। ଏହି ସବୁ ମଣ୍ଡଳକୁ ନେଇ ଆମର ଭୌତିକ ପରିବେଶ ଗଠିତ। ମେନଲି ଚାରିଟା ମଣ୍ଡଳ। ଜଳ ହେଲା ବାରିମଣ୍ଡଳରେ ରହିବ ଜଳ, ବାୟୁମଣ୍ଡଳରେ ରହିବ ବାୟୁ, ଜୈବ ମଣ୍ଡଳରେ ଉଭୟ ଜଳ, ସ୍ଥଳ ଆଉ ବାୟୁ ରହିବ। ହେଲା ତାପରେ ଆମେ ଦେଖିବା ଏଇ ଆମର ହେଲା କି ହେଲା ପ୍ରାକୃତିକ ପରିବେଶ। ପ୍ରାକୃତିକ ପରିବେଶ କୋଉଟା, ମନୁଷ୍ୟକୃତ ପରିବେଶ କୋଉଟା। ଏରା ହେଲା ପ୍ରାକୃତିକ ପରିବେଶ, ଏରା ହେଲା ମନୁଷ୍ୟକୃତ ପରିବେଶ। ଏଇଟା ହେଲା ପରିବେଶ ବିଭିନ୍ନ ଉପାଦାନର ମଧ୍ୟ ଗୋଟେ ପ୍ରାକୃତିକ ପରିବେଶ, ଗୋଟେ ମନୁଷ୍ୟକୃତ ପରିବେଶ। ଆଉ ପୁଣି ପ୍ରାକୃତିକ ପରିବେଶ କ'ଣ କରେ? ବାୟୁମଣ୍ଡଳ, ଗୋଟେ ବାୟୁମଣ୍ଡଳ, ଗୋଟେ ଅଶ୍ମମଣ୍ଡଳ, ଜୈବମଣ୍ଡଳ। ଯଦି ଆମେ କହିବା ପ୍ରାକୃତିକ ପରିବେଶରେ କେଉଁ ସବୁ ମଣ୍ଡଳ ଅନ୍ତର୍ଗତ, ତାହେଲେ ଉତ୍ତର ଆସିବ ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୈବମଣ୍ଡଳ। এই ଚାରିଟା ମଣ୍ଡଳକୁ ହିଁ ଆମର ପ୍ରାକୃତିକ ପରିବେଶ ଗଠିତ। ମନୁଷ୍ୟକୃତ ପରିବେଶ କ'ଣ ସବୁ ଦେଖାଯାଏ? ଅଟ୍ଟାଳିକା ଦେଖାଯାଏ, ପୋଲ ଦେଖାଯାଏ, ରାସ୍ତା ଦେଖାଯାଏ, ଶିଳ୍ପ ଦେଖାଯାଏ, କୀର୍ତ୍ତିମାନ ସବୁ ଦେଖାଯାଏ, ଯାହା ମନୁଷ୍ୟ ଦ୍ୱାରା ପ୍ରସ୍ତୁତ ହୋଇଛି। ମନୁଷ୍ୟ ମଧ୍ୟ ପରିବେଶର ଗୋଟେ ଅଙ୍ଗ। ସେ ବ୍ୟକ୍ତି ବିଶେଷ ହଉ କିମ୍ବା ପରିବାର ବିଶେଷ ହଉ କିମ୍ବା ଗୋଟେ ଏକାଧିକ ବ୍ୟକ୍ତି ସେ ଗୋଟେ ସଂଗଠନ, ବିଭିନ୍ନ ଧର୍ମ, ଶିକ୍ଷା, ଅର୍ଥନୀତି, ରାଜନୀତି ଆଦି ସବୁ ପରିବେଶର ବିଭିନ୍ନ ଉପାଦାନ। ତାପରେ ଆମେ ପଢିବା ଅଶ୍ମମଣ୍ଡଳ। ଆମେ ଚାରିଟି ମଣ୍ଡଳ ବୋଲେ ଗୋଟେ ଅଶ୍ମମଣ୍ଡଳ, ଗୋଟେ ବାରିମଣ୍ଡଳ, ଗୋଟେ ବାୟୁମଣ୍ଡଳ ଆଉ ଗୋଟେ ହେଲା ଜୈବମଣ୍ଡଳ। ପ୍ରଥମେ ପଢିବା ଅଶ୍ମମଣ୍ଡଳ। ଆମେ କାହାକୁ କହିବା? ପୃଥିବୀର କଠିନ ଭୂତ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ ବୋଲି କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହାର ଉପରିଭାଗରେ ମୃତ୍ତିକାର ଗୋଟେ ପତଳା ଆବରଣ ରହିଥାଏ। ଆମେ ଜାଣିଲେ କି ଅଶ୍ମମଣ୍ଡଳ ଆମେ କାହାକୁ କହିବା? ନା ଭୂତ ବା ଶକ୍ତ ଉପରିଭାଗ ଯୋଉଠି ଥିବ ଅଶ୍ମମଣ୍ଡଳ ବୋଲି କହିବା। ଉଦାହରଣ ଆଉ ଗୋଟେ ହବା କି ହେଲା ଗୋଟେ ପାହାଡିଆ ଅଞ୍ଚଳ କି ଗୋଟେ ପାହାଡ ଉପରେ, ସେଠି କ'ଣ ତା ଉପରିଭାଗଟା କ'ଣ ଶକ୍ତ ହେଇଥାଏ, ଆଉ ତାର ବିଭିନ୍ନ ସବୁ ଶିଳାରେ ଗଠିତ। କଠିନ ଶିଳାରେ ସବୁ ଗଠିତ। ଆଉ ହେଲା ତା ଉପରିଭାଗରେ ମୃତ୍ତିକାର ଗୋଟେ ପତଳା ଆସ୍ତରଣ ରହିଥାଏ। ଏଇ ସବୁ ଲକ୍ଷଣ ଆମେ ଯୋଉଠି ଦେଖିବା ତାକୁ ଆମେ ଅଶ୍ମମଣ୍ଡଳର ଅନ୍ତର୍ଗତ କରିବା। ତାପରେ ଆମେ ଦେଖିଲେ ବାରିମଣ୍ଡଳ। ବାରି ମାନେ ବାରିର ଅର୍ଥ ହେଉଛି ଜଳ। ବାରିର ଅର୍ଥ ହେଉଛି ଜଳ। ମାନେ ବାରିମଣ୍ଡଳ କହେ ଆମେ ଅଧିକାଂଶ ଜଳ ଥିବା ପରିବେଶକୁ ଆମେ ବୁଝିବା। ଜଳ ଦ୍ୱାରା ଆବୃତ ପୃଥିବୀର 71% ଅଂଶ ବାୟୁମଣ୍ଡଳ କୁହାଯାଏ। ମାନେ ପୃଥିବୀର କେତେ ଅଂଶ ବାୟୁମଣ୍ଡଳ ରହିଛି? ପୃଥିବୀ ଯେତିକି ଟୋଟାଲି ଗୋଳାକାର ବସ୍ତୁ ହୁଏ ତାହେଲେ 71%। ଏତିକି ହେଲା ଆମର ବାରିମଣ୍ଡଳ।
ଆଉ ଏତିକି ହେଲା ଆମର ସ୍ଥଳଭାଗ। ବଢିଆ ସମସ୍ତେ ବସବାସ କଲେ। ଆଉ ତା ଭିତରୁ ଆମେ କେତେ ଆମେ ମଧୁ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। ମଧୁ ଜଳର ଭାଗ କେତେ ଭାଗ ନା 2.7%। ବାୟୁମଣ୍ଡଳର ଅଧିକାଂଶ ଭାଗ ପ୍ରଦୂଷଣ ଦ୍ୱାରା ଆକ୍ରାନ୍ତ। ସାଧାରଣ ଆମର ଗଡିଆ ପୋଖରୀ ଆରମ୍ଭ କରି ଆମେ ଯଦି ଦେଖିବା ସବୁ ବିଭିନ୍ନ କଳକାରଖାନା ମାନେ ମଧ୍ୟ ଜଳ ନଦୀ କରି ବସାଏ, ଯାହାଦ୍ୱାରା କଳକାରଖାନାରୁ ବାହାରୁଥିବା ନିଗିତ ହେଉଥିବା ଅଳିଆ ଆବର୍ଜନା ହଉ କିମ୍ବା କୌଣସି ପଦାର୍ଥକୁ ନଦୀକୁ ଦିଆଯାଇଥାଏ। ନଦୀ ଦ୍ୱାରା ଦେଇକି ବେଶୀ ଯାଇଥାଏ ଏସବୁ ପ୍ରଧାନ ଜିନିଷ ଯାହାଦ୍ୱାରା ଜଳ ଆମର ପ୍ରଦୂଷିତ ହେଲା। ଜଳଚକ୍ର ଦ୍ୱାରା ପୃଥିବୀରେ ଜଳ ପରିମାଣ ସମାନ ରହେ। ଆମ ଏଇଟା ପ୍ରଥମେ ଦେଖିବା ଗୋଟେ ନଦୀ ରହିବ। ଏଇ ଆମର ରହିଲା ନଦୀ। ସେ ପୁଣି ଏଇ ବାଷ୍ପ ଆକାରରେ ହେଇକି ଉପରକୁ ଗଲା, ଏଠି ଆକାଶକୁ ଗଲା। ଏଠି ଆମର କଣ ରହିଛି ବାୟୁମଣ୍ଡଳ। ଏଇଟା ଆମର ରହିଲା ନଦୀ ମାନେ ବାୟୁମଣ୍ଡଳ। ଏଠି ଆକାଶରେ ଘନୀଭୂତ ଆକାରରେ ରହିଲା। ତାପରେ ସେ ପୁଣି ଏଇଠି ଗଲା, ଏଠି ସବୁଯାକ ପାଣି ସବୁ ଉପରକୁ ଯାଇ ଉପରେ ଆକାଶରେ ଘନୀଭୂତ ରହିଲା। ତାପରେ ସେ ବର୍ଷା ମାଧ୍ୟମରେ ସେ ତଳକୁ ଖସିଲା। ଏହିପରି ଜଳର ଗତିକୁ ଆମେ ଜଳଚକ୍ର ବୋଲି କୁହନ୍ତି। ନଦୀ ଜଳ ଯିବ, ପୁଣି ସେ ଆକାଶକୁ ଯିବ, ପୁଣି ଆକାଶରେ ସେ ମେଘ ଆକାଶ ଖଣ୍ଡ ହେଇ ଆସିବ, ସେ ପୁଣି ବର୍ଷା ଦ୍ୱାରା ତଳକୁ ଆସିବ। ଏଇ ଚକ୍ର ଆମେ କଣ କହିବା ଜଳଚକ୍ର। ଏହା ଦ୍ୱାରା ହିଁ ଜଳର ପରିମାଣ ସବୁବେଳେ ସମାନ ରୁହେ। ତାପରେ ଆମେ ଦେଖିବା ବାୟୁମଣ୍ଡଳ। ବାୟୁମଣ୍ଡଳ କାହାକୁ ଗଲା ନା ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ଆମେ ବାୟୁମଣ୍ଡଳ ବୋଲି କହିବା। ବାୟୁମଣ୍ଡଳ ଏଇଟା ଗୋଟେ ସଂଖ୍ୟା ରହିଲା, ମାନେ କିଏ ବି ଆମକୁ ପଚାରି ପାରନ୍ତି କି ଆମ ପରିବେଶରେ ଏ ସବୁ ମଣ୍ଡଳ ଅଛି, ତା ଭିତରୁ ବାୟୁମଣ୍ଡଳ ଆମେ ବୋଲି କାହାକୁ କହିବା। ଆମ ଉତ୍ତରରେ କଣ କହିବ ନା ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣ। ସେ ଗ୍ୟାସୀୟ ଆବରଣକୁ ଆମେ କୁହନ୍ତି ବାୟୁମଣ୍ଡଳ। ଆଉ ପୃଥିବୀର ମଧ୍ୟଗଗନ ଏହା ପୃଥିବୀକୁ ଲାଗି ରହିଛି। ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। ଯେମିତି ଆକାଶରେ ସୂର୍ଯ୍ୟ ରହିଲେ ସୂର୍ଯ୍ୟଙ୍କ କ୍ଷତିକାରକ ପୃଥିବୀ ଆମର ବାୟୁମଣ୍ଡଳରେ ସବୁ ବିଭିନ୍ନ ସ୍ତର ରହିଛି। ସେଇ ସ୍ତର ପରେ ଯୋଉ ରଶ୍ମିଟା ଅତ୍ୟଧିକ ଯୋଉ ରଶ୍ମି ଉତ୍ତାପ ପୃଥିବୀ ପୃଷ୍ଠରେ ଯୋଉଟା କି ପୃଥିବୀରେ କ୍ଷତି କରିବ, ତାକୁ କଣ କହିବୁ ନା କି ପୃଥିବୀକୁ ଆସିବା ବେଳେ ବାୟୁମଣ୍ଡଳ ଗୋଟେ ସ୍ତର ତାକୁ ଅଟକେଇ ଦେଇଥାଏ, ଯାହାଫଳରେ ଆମେ ରକ୍ଷା ପାଇଯାନ୍ତି ସୂର୍ଯ୍ୟ ଅତ୍ୟଧିକ କିରଣରୁ। ଯେ କାହା କାର୍ଯ୍ୟ ବାୟୁମଣ୍ଡଳ କାର୍ଯ୍ୟ। ଆଉ ବାୟୁମଣ୍ଡଳ ସବୁ କଣ କହନ୍ତି ବିଭିନ୍ନ ଗ୍ୟାସ ଧୂଳିକଣା ଜଳୀୟ ବାଷ୍ପକୁ ନେଇ ଆମର ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁ ପାଣିପାଗ ଓ ଜଳବାୟୁ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏଠି ଇମ୍ପୋର୍ଟାଣ୍ଟ ଥିବ କି ବାୟୁମଣ୍ଡଳରେ କେଉଁ କାରଣ ଯୋଗୁ ବାୟୁମଣ୍ଡଳ ପରିବର୍ତ୍ତନ ଦେଖାଯାଇଥାଏ। ତା ଆମେ ପାଣିପାଗ ଆଉ ଜଳବାୟୁ ତାଙ୍କର ଯଦି ଠିକ ଭାବେ ସନ୍ତୁଳନ ନ ରହିଲା, ତାହେଲେ ଆମର ପୃଥିବୀକୁ କ୍ଷତି ଆସିବ, ଯାହାଫଳରେ କି ବାୟୁମଣ୍ଡଳରେ ପରିବର୍ତ୍ତନ ଆସିବ। ଠିକ ବର୍ଷା ଋତୁରେ ବର୍ଷା ହବ ନାହିଁ, କିମ୍ବା ଶୀତ ଋତୁରେ ଠିକ ଭାବେ ଶୀତ ହବନି। ତାପରେ ଆସିଲା ଜୈବମଣ୍ଡଳ। ଜୈବମଣ୍ଡଳ ଆମେ କାହାକୁ କହିବା? ଉଷ୍ମମଣ୍ଡଳ, ବାୟୁମଣ୍ଡଳ, ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ବନ୍ୟ ପ୍ରାଣୀମାନେ ରହିଥାନ୍ତି। ଉଭୟ ରହିଲେ ଗଛଲତା ବି ରହିଲେ, ବନ୍ୟ ପ୍ରାଣୀ ରହିଲେ। ଆମେ ମୂଳରୁ କହିଲେ ନା ଜୈବମଣ୍ଡଳ କୋଉଟା ଗୋଟେ ଗଠିତ, କାହାକୁ ନେଇ ଗଠିତ, କିଏ ଅନ୍ତର୍ଗତ? ମୁଖ୍ୟତଃ ତିନିଟା ମଣ୍ଡଳ ରହିଲା, ଗୋଟେ ଉଷ୍ମମଣ୍ଡଳ, ଗୋଟେ ବାୟୁମଣ୍ଡଳ ଆଉ ଗୋଟେ ବାୟୁମଣ୍ଡଳ। ଏଇଟା ଧରି ଆମର ରହିଲା ଉଷ୍ମମଣ୍ଡଳ। ଏଇଟା ରହିଲା ବାୟୁମଣ୍ଡଳ। ଏଇଟା ରହିଲା ବାୟୁମଣ୍ଡଳ। ଆମର ଏଇ ତିନିଟା ମଣ୍ଡଳ ରହିଲା। ତା ଭିତରେ ମୁଁ ଏଇ ଅଂଶଟାକୁ କଲର କରିଦଉଛି। ଏଇ ଅଂଶଟାକୁ ଧରି ୟା ଭିତରେ କଣ
ୟା ଭିତରେ ଯାଇଛି ଅଶ୍ମମଣ୍ଡଳ ଯାଇଛି, ବାୟୁମଣ୍ଡଳ ଯାଇଛି, ବାୟୁମଣ୍ଡଳ ଯାଇଛି। ଏତିକି ଯୋଉ ଅଂଶଟା ଗଲା ଆକୁ ଆମେ କଣ କରିପାରିବା ନା ଜୈବ ମଣ୍ଡଳ। ଏଇଟା ଆମର ରହିଲା ଜୈବ ମଣ୍ଡଳ। ଏବେ କ୍ଲିୟର ବୁଝିହେଲା? ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବ ମଣ୍ଡଳ ଗଠିତ ହୋଇଥାଏ। ପ୍ରାଣୀ ପ୍ରାଣୀ ରହିଲେ ଉଦ୍ଭିଦଙ୍କୁ ନେଇ ଆମର କୋଉ ମଣ୍ଡଳ ଗଠିତ ନା ଜୈବ ମଣ୍ଡଳ। ଆମେ ଏପର୍ଯ୍ୟନ୍ତ ଗୋଟେ ମଣ୍ଡଳ କିଛି ମଣ୍ଡଳ ପଢିଛନ୍ତି କି ଯାହା ହେଲା କେବଳ ପ୍ରାଣୀ ଉଦ୍ଭିଦ ନା ଅଶ୍ମମଣ୍ଡଳ ତ ହେଲା କଠିନ ଉପରେ ରହିଲା। ବାୟୁମଣ୍ଡଳରେ ସେ ସୂର୍ଯ୍ୟଙ୍କ ତାପମାତ୍ରା ତାପମାତ୍ରାକୁ ରହିଗଲା। ତା ଭିତରେ ରହିଲା ଜଳୀୟ ବାଷ୍ପ, ଗ୍ୟାସ ମାନ ଆଦି ରହିଲା। ବାୟୁମଣ୍ଡଳ ସବୁ ଜଳ ଅନ୍ତର୍ଗତ ସବୁ ବସ୍ତୁ ମାନ ରହିଲେ, ଭିତରେ ଜଳ ପାଣି ରହିଲେ। କିନ୍ତୁ ଜୈବ ମଣ୍ଡଳ ଆମର ଏମିତି ଗୋଟେ ପରିବେଶ ଯୋଉଠିକି ଆମର ପ୍ରାଣୀ ଉଦ୍ଭିଦ ବାସ କରିଥାନ୍ତି। କାହିଁକି ନା ବାୟୁମଣ୍ଡଳ ଆଉ ଅଶ୍ମମଣ୍ଡଳ ଅନ୍ତର୍ଗତରେ ସୃଷ୍ଟି ହେଉଥିବାରୁ ସମ୍ପତ୍ତି ବା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପଦାର୍ଥକୁ ଆମେ ବୁଝିଥାଉ। ଏଠି ବର୍ଷା ଟିକେ ଦେଖିବା। ଏଇଟା ମୁଁ କହିଥିଲି ବାୟୁମଣ୍ଡଳ ରହିଲା, ବାୟୁମଣ୍ଡଳ ରହିଲା, ଏଇଠି ଆମର ଅଶ୍ମମଣ୍ଡଳ ରହିଲା। ଭଲ ଭାବରେ ଟିକେ ଚିତ୍ରକୁ ଦେଖିଲେ ବୁଝି ହେଇଯିବ କି ଏଇ ପାହାଡ଼ ପର୍ବତ ଇଏ କାହା ଅନ୍ତର୍ଗତ ରହିଲା। ପାହାଡ଼ ପର୍ବତ କିମ୍ବା ଘର ସବୁ ଏସବୁ ଆମର ଅଶ୍ମମଣ୍ଡଳ ଅନ୍ତର୍ଗତରେ ରହିଲା। ତାପରେ ଆମର ବାୟୁମଣ୍ଡଳ ଏଇଟା ବାୟୁମଣ୍ଡଳ ହେଇକି ରହିଲା। ବାୟୁମଣ୍ଡଳ କେତେ ଥିଲା ଏଉଠୁ ଏରିଆ ଆମର ବାୟୁମଣ୍ଡଳ। ତାପରେ ଏଇଠୁ ଏଠି ଆମର ଆସିଲା ଜୈବମଣ୍ଡଳ, ଯାହା ଭିତରେ ବିଭିନ୍ନ ସବୁ ପଶୁ ପକ୍ଷୀ ବାସ କରନ୍ତି। ଉପରେ ବାୟୁମଣ୍ଡଳରୁ ବି କିଛି ଆସିଲା, ଏଠି ଅଶ୍ମମଣ୍ଡଳରୁ ବି କିଛି ଆସିଲା, ଏଠି ବାୟୁମଣ୍ଡଳରୁ ବି କିଛି ଆସିଲା। ଏଇ ସବୁ ଜିନିଷକୁ ନେଇକି ଆମର ଜୈବମଣ୍ଡଳ ଗଠିତ ହୋଇଥାଏ। ତାହେଲେ କୋଶ୍ଚିନ୍ ଆସିପାରିବ କି ଜୈବମଣ୍ଡଳ କାହାକୁ ନେଇ ଗଠିତ, କେଉଁ ସବୁ ମଣ୍ଡଳ ଅନ୍ତର୍ଭୁକ୍ତ? ଉତ୍ତରରେ କଣ ଆସିବ? ବାୟୁମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ। ତାପରେ ଆମେ ଦେଖିବା ପରିସଂସ୍ଥା। ପରିସଂସ୍ଥା ଆମେ ବୋଲି କାହାକୁ କହିବା? ଏସବୁ ଆମେ ପଢିଲେ ପରିବେଶ। ପରିସଂସ୍ଥା ମାନେ କୌଣସି ନିର୍ଦ୍ଦିଷ୍ଟ ପ୍ରାଣୀ ବା ଉଦ୍ଭିଦ ସ୍ୱତନ୍ତ୍ର ଭାବେ ଏକାକୀ ଜୀବନ ଯାପନ କରିବା ଅସମ୍ଭବ। ମଣିଷ କେବେ ପରିବେଶ ଉପରେ ନିର୍ଭର କରି ବଞ୍ଚିପାରିବ? ମନୁଷ୍ୟ ଧର ଖାଇ ପ୍ରସ୍ତୁତ କରିବ, ସେ କାହା ନିର୍ଭର? ପରିବେଶ ଉପରେ ନିର୍ଭର। ମନୁଷ୍ୟ ନିଜ ଖାଦ୍ୟ ପ୍ରସ୍ତୁତ କରିପାରିବନି। ପରିବେଶ ସମତଳ ଅବସ୍ଥା ନିମନ୍ତେ ପ୍ରତ୍ୟେକଙ୍କର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରସ୍ପର ନିର୍ଭରଶୀଳ। ଆଉ ଗଛ ଅମ୍ଳଜାନ ପ୍ରସ୍ତୁତ କରିବ, ସେ ତ ଅମ୍ଳଜାନ ନବ କି? ସିଏ କଣ କରିବ? ଅଙ୍ଗାରକାମ୍ଳ ଶୋଷି ଅମ୍ଳଜାନ ଦେଇଦିଏ। ସେ କାହା ଦବ? ମଣିଷକୁ। ମଣିଷ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କାହା ଉପରେ ନିର୍ଭର? ପରିବେଶ ଉପରେ। ସେହିପରି ପ୍ରାଣୀ, ଉଦ୍ଭିଦ ଏପରି ଅପଘଟ ପରିବେଶ ଥିବା ସମସ୍ତ ନିର୍ଜୀବ ବସ୍ତୁ ନାଶ ବିଭିନ୍ନ ପ୍ରତିକ୍ରିୟା ଘଟାଇ ଜୀବନ ନିର୍ବାହ କରନ୍ତି। ଏହାକୁ ପରିସଂସ୍ଥା ବୋଲି କୁହାଯାଏ। ତାହେଲେ ଏଠୁ ଆମେ ଜାଣିପାରିବା କି ପରସ୍ପର ନିର୍ଭରଶୀଳ। ଆଜି ଯେକୌଣସି ଗୋଟେ ପ୍ରାଣୀଟିଏ ମୃତ ଶରୀର ପଡ଼ିଛି, ତାକୁ କିପରି କରାଯିବ? ରହିଲେ ଆମେ ପରିସର ପ୍ରଜନନ ହେବ। ତେଣୁ ସେ କାର୍ଯ୍ୟ କରିବା ପାଇଁ ମଧ୍ୟ ଆମର ଏଠି ଅପଘଟକ ମାନେ ଦାୟିତ୍ୱ ତୁଲେଇଥାନ୍ତି। ଅପଘଟକ ମାନେ ମୃତ ଶରୀରକୁ ମାଟିରେ ମିଶାଇବାରେ ସାହାଯ୍ୟ କରନ୍ତି। ପ୍ରାଣୀ ଡିପେଣ୍ଡ କଲା କାହା ଉପରେ? ଉଦ୍ଭିଦ ଉପରେ। ଉଦ୍ଭିଦ ଡିପେଣ୍ଡ କଲା କାହା ଉପରେ? ପ୍ରାଣୀ ଉପରେ। ଅପଘଟକ ଉପରେ ମଧ୍ୟ ଉଭୟ ନିର୍ଭରଶୀଳ। ଉଭୟଙ୍କ ଉପରେ ନିର୍ଭର। ଏଇଠୁ ଆମେ ଜାଣିଲେ କି ପରସ୍ପର ଉପରେ ନିର୍ଭରଶୀଳ। କେହି କାହା ବିନା ରହିପାରିବେ ନାହିଁ। ପରିବେଶ ସନ୍ତୁଳନ ରକ୍ଷା ନିମନ୍ତେ ଏମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏମାନଙ୍କ ଭିତରେ ସବୁବେଳେ ସନ୍ତୁଳନ ବଜାୟ ରହିବା ଦରକାର। ତାହେଲେ ଆମେ ଦେଖିବା, ଆମେ ତ ପଢିଲେ କି ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ। ପ୍ରାଣୀ ଉଦ୍ଭିଦ ଉପରେ, ଉଦ୍ଭିଦ ପ୍ରାଣୀ ଉପରେ, ପ୍ରାଣୀ ଉଦ୍ଭିଦ ଅପଘଟକ ଉପରେ, ଅପଘଟକ ପ୍ରାଣୀ ଉଦ୍ଭିଦ ଉପରେ। ତେବେ ଏମିତି ପରିବେଶ ଆମେ କୋଉଠି ଦେଖିବାକୁ ପାଇବା? ତାମାନେ ଏମିତି ପରିବେଶ
ଅରଣ୍ୟ, ଚରଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଏପରିକି ଏକ କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ଗୋଟେ ଜଳରେ ଅରଣ୍ୟ ଦେଖିବା, ସେଥିରେ ପଶୁପକ୍ଷୀ ରହିଛନ୍ତି, ଜୀବଜନ୍ତୁ ମଧ୍ୟ ରହିଛନ୍ତି, ପୁଣି ବୃକ୍ଷଲତା ମଧ୍ୟ ରହିଛନ୍ତି। ସେ ବୃକ୍ଷଲତାଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ହେଉ କିମ୍ବା ତାଙ୍କ ଅମ୍ଳଜାନରେ ହଉ ଜୀବଜଗତ ତିଷ୍ଠିଲା। ସେହିପରି ଏକ କ୍ଷୁଦ୍ର ପୁଷ୍କରିଣୀ, ସେଥିରେ ମଧ୍ୟ କଣ ଜଳଚର ଜୀବମାନେ ରହିଲେ, ପୁଣି ଜଳଜ ଉଦ୍ଭିଦମାନେ ମଧ୍ୟ ରହିଲେ। ଏହିପରି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ପରସ୍ପର ନିର୍ଭରଶୀଳ। ପ୍ରାଣୀ, ଉଦ୍ଭିଦ, ଅପଘଟକ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ। ତାପରେ ଆମେ ଦେଖିବା, ଆମେ ପରିବେଶ ଭିତରେ ରହିଲେ ପୁଣି ପରିବେଶ ବିଭିନ୍ନ କ୍ଷୟ ହଉଛି, ଗଛ କଟା ହଉଛି, ମୃତ୍ତିକା କ୍ଷୟ ହଉଛି, ଗଛମାନଙ୍କର ସଂଖ୍ୟା କମିବା ଯୋଗୁଁ ପୃଥିବୀର ଭାରସାମ୍ୟ ଠିକ ଭାବରେ ହଉନି, ଅତ୍ୟଧିକ ଖରା ଆରମ୍ଭ ହଉଛି। ତେଣୁକରି ଆମର ପରିବେଶକୁ ଠିକ ରହିବା ପାଇଁ ପ୍ରତିବର୍ଷ ଜୁନ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଏହାକୁ ରିପୋର୍ଟ କ୍ୱେଶ୍ଚନ କି ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଉତ୍ତରରେ ଆସିବ ପ୍ରତିବର୍ଷ ଜୁନ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଏଠି ଆମର ହେଲା ପରିବେଶ ରିଲେଟେଡ ଜିନିଷ। ଏଇ ଆମର ଗୋଟେ ଅଧିକା ଜାଣିବା ପାଇଁ ଏ ବିଷୟରେ ଗୋଟେ ପଏଣ୍ଟ ଅଛି କି ଦ୍ରବ୍ୟ ବିନିମୟ ବ୍ୟବସ୍ଥା। ଦ୍ରବ୍ୟ ବିନିମୟ ବ୍ୟବସ୍ଥା ଆମେ କାହାକୁ କହିବା? ଟଙ୍କାର ବ୍ୟବହାର ବିନା ହେଉଥିବା ବ୍ୟବହାରକୁ ଆମେ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ବୋଲି କହିବା। ଏଟା ଆଗ କାଳରେ ଏମିତିକା ଗୋଟେ ସିଷ୍ଟମ ଥିଲା କି ମୋର ଗୋଟେ ଗାଈ ଅଛି, ତୁ ମୋ ପାଖରୁ ଗାଈ ନେ, ଆଉ ମତେ ତା ବିନିମୟରେ ତୁ ଗୋଟେ କି ଦିଟା କୁକୁର ଦେ। ଏଇପରିକା ଥିଲା। ଏ କୁକୁଡ଼ା ନେଲା ପଛରେ ତାକୁ କଣ ହେଲା ଗାଈ ମିଳିଲା, ତାକୁ ଗାଈ ଦେଲା ପଛରେ ତାକୁ କୁକୁଡ଼ା ମିଳିଲା। ଏପରିକି ସବୁବେଳେ ସମାନ ଭାବରେ ଚାଲେ। ବେଳେବେଳେ ମାନେ ଜଣଙ୍କର ଲାଭ ହେଲା ଆଉ ଜଣଙ୍କର କ୍ଷତି। ଏମିତିକା ସିଷ୍ଟମ ହୁଏନି କେବେ, କାରଣ ସେମାନେ ଜଣେ ଜଣଙ୍କୁ ଦେଲାବେଳେ ନିଜର ସମସ୍ତେ ନିଜେ ଲାଭ ରଖିଥାନ୍ତି। ମୁଁ ମୋ ଜିନିଷଟାକୁ ଯୋଉ ହିସାବରେ ଦଉଛି ସେଇ ମୂଲ୍ୟରେ ସେଇ ମୂଲ୍ୟରେ କେମିତି ଠିକ ଜିନିଷଟା ପାଇବି। ଆମର ଲାଇଫରେ ଉଦାହରଣ ଦେଖିପାରିବା କି ଦ୍ରବ୍ୟ ବିନିମୟ ବ୍ୟବସ୍ଥା ଆମେ କୋଉଠି ଦେଖିବାକୁ ପାଆନ୍ତି। ମୋର ଦରକାର ଅଛି ଦିଟା କଲମ, ମୋ ଦରକାର ଅଛି ଆଉ ଜଣଙ୍କର ଦରକାର ଅଛି ତାଙ୍କର ଗୋଟେ ଖାତା। ଆମେ ସେଇ ହିସାବରେ କଣ୍ଡିସନ କରିବା କି ମୋର ଅଧାକୁ ଦିଟା କଲମ ହେଇଛି, ଆଉ ତୋ ପାଖରେ ଖାତା ଅଛି ତୁ ମତେ ଦେ। ଇଏ ତାକୁ କଣ କରିବ, ଖାତା ଦବ, ଆଉ ଇଏ ତାକୁ ବଦଳରେ ଦିଟା ପେନ୍ ଦବ। ଏଠି କିଛି ଟଙ୍କାର ବିନିମୟ ହେଲା କି, କିନ୍ତୁ ମୋର ବସ୍ତ୍ର ବିନିମୟ ହେଲା ନା, ଗୋଟେ ଦ୍ରବ୍ୟ ହେଲା ଟଙ୍କାର ବ୍ୟବହାର ବିନା ଗୋଟେ ବ୍ୟବହାର କରିପାରିଲେ ତାକୁ ଆମେ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ବୋଲି କହିବା। ଏତିକି କହିଥିଲା ଆଜି ଆମର ବିଷୟ ଭୂଗୋଳ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବଂ ଆପଣଙ୍କୁ କୋଉ ରିଲେଟେଡ ଭିଡ଼ିଓ ସବୁ ଆଣିଲେ ଭଲ ଲାଗିବ ମତେ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏପରି କଲେ କି ମୁଁ ବି ଜାଣିପାରିବି ତମେ କଣ ଦରକାର, ସେଇ ହିସାବରେ ମୁଁ ମଧ୍ୟ ନୂଆ ସବଜେକ୍ଟ ସବୁ ନେଇକି ଆସିବି। ଆଉ ଏମିତି ମଜା କରି ପାଠ ପଢି ଚାଲିଥିବା ଆଉ ନୋଟ ମଧ୍ୟ କ୍ଲିୟର ହେଇଯାଇଥିବ। ଆଉ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଲା କି ପଢିବା ସମୟରେ ତମେ ବହି ଆଉ ପେନ୍ସିଲ ସବୁବେଳେ ପାଖରେ ରଖିବ। ଏବେ ଆମେ ଏଥିରେ ରହିବା, ପୁଣି ନେକ୍ସଟ କ୍ଲାସରେ ଆମେ ପଢିବା। ଧନ୍ୟବାଦ।